ନମସ୍କାର, ମୁଁ ଡକ୍ଟର ସିପ୍ରା ମଲ୍ଲିକ, କବି, ସାହିତ୍ୟିକା, ପ୍ରାଧ୍ୟାପିକା, ସଂସ୍କୃତ ବିଭାଗର ଅଧ୍ୟାପନା, 21 ବର୍ଷର ଅଧ୍ୟାପନା ରେଭେନ୍ସା ବିଶ୍ୱବିଦ୍ୟାଳୟରେ। ଭାଷା ଏବଂ ସାହିତ୍ୟ ପ୍ରତି ଗୋଟେ ଆଜନ୍ମ ଅନୁରାଗ, ଆଜନ୍ମ ପ୍ରତିବଦ୍ଧତା ମୋର ରହିଛି। ତେଣୁ ଭାଷା ଭିତ୍ତିକ ବିଭାଗରେ ହିଁ ମୁଁ ମୋର ଅଧ୍ୟାପିକାର ଚାକିରି କରିଥିଲି, ଭାଷାର ବିକାଶ ପାଇଁ ଏବଂ ଓଡ଼ିଆର ବିକାଶ ପାଇଁ, ଓଡ଼ିଆ ଭାଷାର ସମୃଦ୍ଧି ପାଇଁ ସବୁବେଳେ କାର୍ଯ୍ୟ କରି ଆସୁଥିବା ଓଡ଼ିଆ ଅଧ୍ୟୟନ ଏବଂ ଗବେଷଣା ସଂସ୍ଥାର ଉପାଧ୍ୟକ୍ଷା ଭାବରେ ମୋର କାର୍ଯ୍ୟ ବିଷୟରେ ମୁଁ ମଧ୍ୟ ସଂକ୍ଷେପରେ କହୁଛି। ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ, ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା, ଓଡ଼ିଆ ଭାଷାକୁ ପ୍ରଶାସନିକ ଭାଷା କରିବା, ଓଡ଼ିଆ ଭାଷାରେ ଶିକ୍ଷାଦାନ, ଓଡ଼ିଆ ଭାଷାରେ କିଭଳି ନିଯୁକ୍ତି ପ୍ରଶ୍ନପତ୍ର, ଏଇଭଳି ଅନେକ କାର୍ଯ୍ୟ ଆମେ କରିଛୁ। ତେଣୁ ମୁଁ ବର୍ତ୍ତମାନ ଏଇ ପ୍ରଶ୍ନ ବି ଆପଣଙ୍କ ସମ୍ମୁଖରେ ରଖିବାକୁ ଚାହୁଁଛି। ଦୁଇଟି ସଂସ୍ଥା ଏକା ସମୟରେ ପ୍ରତିଷ୍ଠିତ ହୋଇଥିଲା, ଉତ୍କଳ ସମ୍ମିଳନୀ ମଧୁବାବୁଙ୍କ ଦ୍ୱାରା ଏବଂ ଉତ୍କଳ ସାହିତ୍ୟ ସମାଜ, ସିଏ ମଧ୍ୟ ମଧୁସୂଦନ ରାଓଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ଉତ୍କଳ ସମ୍ମିଳନୀ ଆମକୁ 36 ବର୍ଷ ଭିତରେ ଭାଷା ଭିତ୍ତିରେ ଓଡ଼ିଶା ପ୍ରଦେଶ ଆମକୁ ପ୍ରଦାନ କରିବାରେ ସକ୍ଷମ ହୋଇପାରିଲା। କିନ୍ତୁ ମଧୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା ଓଡ଼ିଆକୁ ଜ୍ଞାନ ଏବଂ ବିକାଶର ଭାଷା କରିବା ପାଇଁ, ଏ ଭାଷା ସେଇଭଳି ଜ୍ଞାନ ଏବଂ ବିକାଶ ଆମ ଜନସାଧାରଣଙ୍କୁ ଦେବ, ତାହା ଏପର୍ଯ୍ୟନ୍ତ ପୂରଣ ହୋଇପାରିଛି କି? କି ଗୋଟେ ଆତ୍ମସମୀକ୍ଷାର ସମୟ ଆସିଛି। ଆମେ ଭାବିବା ଦରକାର ଯେ ଆମ ଭାଷା କେଉଁ ସ୍ତରରେ ଅଛି, କେଉଁଭଳି ଭାବରେ ଜ୍ଞାନର ଭାଷା କି ବିକାଶର ଭାଷା, ସେ ବିଷୟରେ ଭାବିବାର ସମୟ ଆସିଛି। ଆଜି ଉତ୍କଳ ସାହିତ୍ୟ ସମାଜ, ଯିଏକି ଆମ ଭାଷା ସାହିତ୍ୟ ସଂସ୍କୃତିର ଗୋଟେ ମୂଳପିଣ୍ଡ, ମୂଳାଧାର, କବଚ ସ୍ୱରୂପ, ସୁରକ୍ଷା କବଚ ସ୍ୱରୂପ, ଆଜି ଯେତେବେଳେ ତାର ନିର୍ବାଚନ ଆସିଛି, ସେହି ଉତ୍କଳ ସାହିତ୍ୟ ସମାଜର କାର୍ଯ୍ୟଧାରାକୁ ଅଧିକ ତୀକ୍ଷ୍ଣ, ଗତିଶୀଳ, ଶାଣିତ କରିବା ପାଇଁ ମୁଁ ସାଧାରଣ ସମ୍ପାଦିକା ପ୍ରାର୍ଥିନୀ ଭାବରେ ଆପଣଙ୍କର ସହଯୋଗର କାମନା କରୁଛି। ଧନ୍ୟବାଦ।